ରୋଷ ଘରେ ନିଆଁ ଭୋରୁ ଭୁବନେଶ୍ୱର ଅନନ୍ତ ବାସୁଦେବ ମନ୍ଦିରରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ରୋଷ ଘର ଭସ୍ମୀଭୂତ ହୋଇଯାଇଛି। 16 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି ଏବଂ ରୋଷେଇ ଘରେ କାଠ ଥିବାରୁ ନିଆଁ ଶୀଘ୍ର ବ୍ୟାପି ଯାଇଥିଲା। ପାଖରେ ଥିବା ଦୋକାନ ଘର ମଧ୍ୟ ପୋଡ଼ିଯାଇଛି। ରୋଷ ଘର ଚୁଲିରୁ ନିଆଁ ଲାଗିଥିବା ସୂଚନା ମିଳିଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ କରିଥିଲା। 3 ଦମକଳ ଗାଡ଼ି 30 ଜଣ ଅଗ୍ନିଶମ କର୍ମଚାରୀ ନିଆଁ ଲିଭାରେ ନିୟୋଜିତ ଥିଲେ। ନିଆଁ ରୋଷ ଘର ପୋଡ଼ିଯାଇଥିବାରୁ ଆଜି ଅବଢ଼ା ବାହାରିବ ନାହିଁ। ପ୍ରଭୁଙ୍କ ଅନନ୍ତ ବାସୁଦେବର ରୋଷଶାଳା ଯେଉଁଠିକି କାଲି ବହାବହ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ ପାଖାପାଖି 16 ବଖରାରୁ ଅଧିକ ରୋଷଶାଳା ଜଳି ପାଉଁଶ ହୋଇଯାଇଛି। ଆପଣ ସିଧାସଳଖ ଭିଜୁଆଲ୍ ଦେଖିପାରୁଥିବେ କିଭଳି ଭାବେ ଏହି ରୋଷଶାଳା ଯେଉଁଠିକି ପାଖାପାଖି ପ୍ରତିଦିନ 5000 ଅଧିକ ଲୋକ ଏହି ରୋଷଶାଳାକୁ ନିର୍ଭର କରନ୍ତି, 2000 ଅଧିକ ଫ୍ୟାମିଲି ଏହି ରୋଷଶାଳାକୁ ନିର୍ଭର କରନ୍ତି। ଯେଉଁ ରୋଷଶାଳାରେ କି ବର୍ତ୍ତମାନ କାଲି ରାତିରେ ଅଘଟଣ ଘଟିଛି ଏବଂ ନିଆଁ ଲାଗିଯାଇଛି, ଯେଉଁଥିରେ କି ପୁରା 16 ବଖରା ଯେଉଁ ରହିଛି ସେ 16 ବଖରା ବର୍ତ୍ତମାନ ଜଳି ପାଉଁଶ ହୋଇଯାଇଛି, ଯେଉଁ କାରଣ ରହିଛି ଆର ସର୍ଟ ସର୍କିଟ୍ କାରଣ ହେଉ କିମ୍ବା ଯେଉଁ ରୋଷେଇ ଯେଉଁଠି ହୁଏ ସେଇ ଅଗ୍ନି ଥିଲା କି, ଏମିତି ବିଭିନ୍ନ ସୁରକ୍ଷା ଦାୟିତ୍ୱରେ ଯେଉଁମାନେ ଥିଲେ ତାଙ୍କୁ ବର୍ତ୍ତମାନ ପଚରା ଉଚରା ଚାଲିଛି କିଭଳି ଭାବେ ଏଇ ନିଆଁ ଲାଗିଲା। ବର୍ତ୍ତମାନ କାରଣ ସ୍ପଷ୍ଟ ନ ହୋଇଥିଲେ ମଧ୍ୟ ବର୍ତ୍ତମାନ ଆମେ ଯଦି ସିଧାସଳଖ ଭିଜୁଆଲ୍ ଦେଖିବା କି 16 ବଖରା ଯେଉଁ ଥିଲା ଯେଉଁଠିକି ରୋଷେଇ ତିଆରି କରାହେଉଥିଲା ଅନନ୍ତ ବାସୁଦେବ ମନ୍ଦିର ଯାହାର ପ୍ରାଙ୍ଗଣରେ ଏଇ ଜିନିଷ ତିଆରି କରାହେଉଥିଲା ତାହା ବର୍ତ୍ତମାନ ଧୂଳିସାତ ହୋଇଯାଇଛି, ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ଗୋଟିଏ କଥା ସ୍ପଷ୍ଟ ଯଦି ଆମେ କହିପାରିବା ତାହେଲେ ଯେ ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ 1987 ଏଇ ରୋଷଶାଳାକୁ ଲାଗିକି ନୂତନ ରୋଷଶାଳା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହା ସ୍ଥାପନ ହୋଇପାରିନି, ଯେଉଁଥିପାଇଁ କି ଏହି ଚାଳ ଘରେ ହିଁ ରୋଷେଇ ହେଉଥିଲା, ଯାହାକି କାଲି ଯେତେବେଳେ ନିଆଁ ଲାଗିଛି ଏହି ନିଆଁକୁ ଆହୁରି ମାନେ ଅଧିକ ବ୍ୟାପକ କରିବାରେ ଏହି ଚାଳ ସହାୟକ ହୋଇଛି ବୋଲି ଆମେ କହିପାରିବା। ତେବେ ଆମ ସହିତ ଅଛନ୍ତି ସାଧାରଣ ଲୋକ ଅଛନ୍ତି ଯେଉଁଠିକି ଆମେ ଆଲୋଚନା ତାଙ୍କ ସହିତ ଅଧିକ କରିବା ନିଆଁର କାରଣ କ'ଣ ଏବଂ କ'ଣ ଆର ନିରାକରଣ ବ୍ୟବସ୍ଥା ହୋଇପାରିବ। ମ୍ୟାଡ଼ାମ କ'ଣ କହିବେ ଯେଉଁଭଳି ଭାବେ 16 ବଖରା ଜଳି ଆଜି ନିଆଁ ମାନେ ପାଉଁଶ ହୋଇଯାଇଛି, କିଭଳି ଘଟଣା ଆଉ କିଭଳି ଆପଣ ଦେଖୁଛନ୍ତି ସୁରକ୍ଷା ଦୃଷ୍ଟିକୋଣରୁ ଆପଣ କ'ଣ କହିବେ? ଦେଖନ୍ତୁ, ସୁରକ୍ଷା ପାଇଁ ତ ବହୁତ ଗୁଡ଼ିଏ ନିୟମ ରହିଛି, କିନ୍ତୁ ବର୍ତ୍ତମାନ ସର୍ଟ ସର୍କିଟ୍ ହେଉ କିମ୍ବା କୁହୁଳା ରହିକିରି ଚୁଲିରେ ଯେଉଁଟା ବି ହେଉ, ପ୍ରଥମେ ଏହାର ସୁରକ୍ଷା ପାଇଁ କେବଳ ଛାତ ଘର ପ୍ରଥମ ଏବଂ ଯେଉଁଟା ଅଛି ତାକୁ ନିର୍ମାଣ କାର୍ଯ୍ୟ ତୁରନ୍ତ ଭାବରେ ଯୁଦ୍ଧକାଳୀନ ଭିତ୍ତିରେ ଆଗ ତାକୁ ନିର୍ମାଣଟା ସମ୍ପୂର୍ଣ୍ଣ କରାଯାଉ ଏବଂ ଯେଉଁ ବ୍ୟବସ୍ଥା ଗୁଡ଼ିକ ଅଗ୍ନି ନିର୍ବିପାକ ବ୍ୟବସ୍ଥା ଗୁଡ଼ିକ ଅଛି ତାକୁ ମଧ୍ୟ ଆମର ରୋଷ ଘରରେ କିଭଳି ତାର ୟୁଜେସ୍ ହେବ ତାକୁ ମଧ୍ୟ ସଚେତନ କରାଇବାର ଆବଶ୍ୟକତା ରହିଛି ଏବଂ ସରକାରଙ୍କ ପଟୁ ମଧ୍ୟ ଖୁବ୍ ଶୀଘ୍ର ଏସବୁର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନିଆଯାଉ। ନିହାତି ରୂପେ ମ୍ୟାଡ଼ାମ କ'ଣ କହିବେ, ଆଜି ଯେଉଁଭଳି ଭାବେ ଏତେ ପରିବାରକୁ ନିର୍ଭର କରୁଥିଲେ ସେ ପରିବାର ଆଜି ଯେହେତୁ ରୋଷେଇ ବାହାରିବନି ସେ ପରିବାରଙ୍କ ସମବେଦନ ପାଇଁ କ'ଣ କହିବେ? ସରକାରଙ୍କର ନିହାତି ଭାବରେ ସହଯୋଗ ରହିବ, କିଛି ନିହାତି ତାଙ୍କୁ ତାଙ୍କ ପରିବାରକୁ ଯେତିକି ଦିନ କାମ ସେମାନେ ବନ୍ଦ ରଖିବେ ତାର ଗୋଟେ ନିଆଯାଉ, ଆକଳନ ନିଆଯାଉ ଏବଂ ବ୍ରାହ୍ମଣ ନିଯୋଗ ଅଛନ୍ତି ଏବଂ ଅନ୍ୟାନ୍ୟ ନିଯୋଗର ସମ୍ପାଦକ ମାନେ ସଭାପତି ମାନେ ଅଛନ୍ତି, ଲିଙ୍ଗରାଜ ଟ୍ରଷ୍ଟ ବୋର୍ଡ ଅଛି, ଏ ସବୁ ତ ଲିଙ୍ଗରାଜଙ୍କ ମନ୍ଦିରକୁ ନେଇକିନା, ତେଣୁ ଏ ସେମାନଙ୍କର ମଧ୍ୟ ଗୋଟେ ଆକଳନ କରାଯାଉ କେତେ ଡ୍ୟାମେଜ୍ ହେଇଛି ଏବଂ ସେମାନଙ୍କ ଘରେ ଏତିକି ଦିନ ଧରି କିଭଳି ଭାବରେ ତାଙ୍କର ଯେଉଁ ରୋଜଗାରଟା ହେଇଥାନ୍ତା ସେଇଟା ବନ୍ଦ ଅଛି ତାକୁ ନିହାତି ଭାବରେ ଗୋଟେ ପ୍ୟାକେଜ୍ ଡିକ୍ଲେୟାର କରାଯାଉ।